नमस्कार अपराह्न प्राइम को स्वागत करुछु माधुरी प्रथमे हेडलाइंस बधाले कोटिपति ओपीएचडब्ल्यूसी डिप्टी मैनेजर प्रताप सामल आय बहिर्भूत संपत्ति ठूल अभियोग गिरफ्त कला विजिलेंस प्रताप को स्त्री सस्मिता सामल गिरफ्त प्रताप को 14,87,40,494 टंका ठाप मंत्री तुषारकांति बेहरा अंटावाड़ कलाहां मंत्री को कांग्रेस कर्मी कला पताका प्रदर्शन ममिता मर्डर घटन मंत्री गस्त को विरोध कैप्टन को इस्तफा सह ममिता को न्याय दावी ममिता मेहर मर्डर मामला मंत्री दिव्यशंकर मिश्रा बहिष्कार दावी एवीपी जोरदार आंदोलन नवीन वास घेराव करने को गला बेले पुलिस धस्ताधस्ती आंदोलनकारी उठाई नाला पुलिस मुख्यमंत्री कटक गस्त को बीजेपी विरोध प्रतिपाद पूर्व त्रिशूलिया दलर 50 कर्मी को उठाई नाला पुलिस ममिता न्याय और कैप्टेन को इस्तफा दावी कर दल ममिता मेहर मर्डर मामला राज्य सरकार को ऊपर बरसिले राज्य बीजेपी प्रभारी डी पुरंदेश्वरी गृहमंत्री को सरकार देउछंती सुरक्षा सरकारी कार्यक्रम पाखरे बसाउछंती कहिले राज्य रे असुरक्षित महिला स्मार्ट सिटी राउरकेला रे शिक्षा व्यवस्थार अजब दृश्य गोटे स्कूल को स्मार्ट स्कूल रे परिणत कराउथिबा बेले गोटे स्कूल अवहेलित विपद संकुल अवस्था रे पाठ पढ़ुछंती छात्र छात्री रक्त चरित्र ग्यांग्र आउ जे मुख्य अभियुक्त घरे पुलिस रेड बुबु जेना घरे स्वतंत्र टीम करुछे खानतलासी सोशल मीडिया रे बुलुथिबा बंधुक बुबु जेनार बोली अनुमान आसिया संपूर्ण खबर को बधाले कोटिपति सरकारी बाबू कोटिपति ओपीएचडब्ल्यूसी डिप्टी मैनेजर प्रताप सामल गिरफ आय बहिर्भूत संपत्ति ठूल अभियोग गिरफ कला विजिलेंस प्रताप को स्त्री सस्मिता सामल विजिलेंस द्वारा गिरफ्त होता जमापड़ प्रताप को 14,87,41,494 टंका ठाब कर आय ठार 1,021 गुण अधिक संपत्ति ठाब नहीं कहला विजिलेंस उभय पति पत्नी ना मामला रुजुला विजिलेंस कल प्रताप को 25 प्लॉट और 5 फ्लैट ठाब कर विजिलेंस बैंक में मोट जमाराशि 1,61,35,812 विभिन्न बीमा प्रीमियम राशि 57,72,150 भुवनेश्वर गोठ पाटन में 5 तला कोठा ठाप कोठार सरकारी दाम 3,89,60,000 25 प्लॉटर रजिस्ट्रेशन और स्टांप मूल्य 3,41,58,000 अधिक सूचना संतोष जेना रिपोर्टर जोड़ी संतोष जो आशा आशंका कर वर्तमान सरकारी बाबू जी कोटिपति रही गिरफ्त कर पत्नी को गिरफ्त कर देखो माधुरी ओपीएसडब्ल्यूसी डिप्टी मैनेजर प्रताप सामल गिरफ्त केवल प्रताप सामल नुहंती धर्मपत्नी गिरफ्त कयू हजार 87 गुणा अधिक संपत्ति ठाब कर विजिलेंस आयर बहिर्भूत संपत्ति जी दर्शाई बापा भाई संपर्क टा दर्शाई पाखापाखि 1,87 गुण टा से संचय करते सब बड़ कथा हो भाई आउ गोटे कथा सामना को आसला विशेष भाव से कमर्सियल बिल्डिंग गुड को अर्थात जो बिल्डिंग गुड़िक से किसी कमर्सियल पर्पज जेहेतु व्यवहार कर कोटि कोटि टंकार संपत्ति करछन्ति एवं प्रताप सामल पाखापाखि 14,87,00,000 टंकार आयर बहिर्भूत संपत्ति ठूल होती सहित धर्मपत्नी को विजिलेंस गिरफ्त करछि विजिलेंस प्रतिक्रिया एपर्यंत मिली पारिनि एवं विजिलेंस जहां प्रेस रिलीज रु इनफर्मेशन स्पष्ट अच्छी या भितर आ गोटे कथा मध्य सामना को आसलानी जे प्रताप सामल अभ्यासगत भाव में दुर्नीति लाचार अफिसर थे 2016 मसीह अनेक अर्थ हेरफेर मामला प्रताप सामल विरोध में विभाग तदंत विभाग तदंत पर विभाग कार्यानुषान
ଏବଂ ପ୍ରତାପ ଯେତେ ଥର ତାଙ୍କ ଉପରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇଛି ସେ କୋର୍ଟର ଦ୍ୱାରସ୍ଥ ଏକୁ ସ୍ଥଗିତ ରଖୁଥିଲେ ଏବଂ 3 ବର୍ଷ ଆଗରୁ ପ୍ରତାପ ଜଣେ ଲାଞ୍ଚୁଆ ଦୁର୍ନୀତିଖୋର ଅଫିସର ବୋଲି ପ୍ରମାଣିତ ହେଇସାରିଛି ଏବଂ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ତାଙ୍କ ପାଖରେ ନିଆହେଇଛି ଏବଂ ବଡ କଥା ହେଉଛି ଜଣଙ୍କ ନାଁରେ ବିଭାଗୀୟ ତଦନ୍ତ ହେଇଛି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହେଇଛି ତାପରେ ବି ତାକୁ ଏଷ୍ଟିମେଟ୍ ପାଇଁ କିଭଳି ଭାବରେ ଅନୁମତି ମିଳିଥିଲା ଡେପୁଟି ମ୍ୟାନେଜର ଭାବରେ ସେ ଅନେକ ଗୁଡିଏ ଟଙ୍କା ମଧ୍ୟ ସେ ଠକେଇଛନ୍ତି ଅନେକ ଲୋକଙ୍କୁ ବିଲ୍ଡର ମାନଙ୍କୁ ନିଜର ପରସେଣ୍ଟେଜ ରଖି ଏକଚାଟିଆ କାମ ମଧ୍ୟ କରିଛନ୍ତି କଣ୍ଟ୍ରାକ୍ଟରଙ୍କ ନିକଟରୁ ମଧ୍ୟ କୋଟି କୋଟି ଟଙ୍କା ହାସଲ କରିଛନ୍ତି ଏବଂ ଏଇ ଯୋଉ କୋଟି କୋଟି ଟଙ୍କା ସେ ହଡପ କରିଥିଲେ ଏ ଟଙ୍କା ଗୁଡିକୁ ବିଶେଷ ଭାବରେ ଜମି କିଣିବା ଫ୍ଲାଟ କିଣିବା କମର୍ସିଆଲ ବିଲ୍ଡିଂ ବନେଇବା ଏବଂ କିଭଳି ଭାବରେ ଅଧିକରୁ ଅଧିକ ହେଇପାରିବ ଏବଂ ଯଥା ସମ୍ଭବ ସେ ତାଙ୍କ ବାପାଙ୍କ ନାଁରେ ତାଙ୍କ ଭାଇଙ୍କ ନାଁରେ ତାଙ୍କ ସ୍ତ୍ରୀ ତାଙ୍କ ପୁଅଙ୍କ ନାଁରେ ଟଙ୍କା ରଖିଥିଲେ ଏବଂ ଯେହେତୁ ତାଙ୍କ ପୁଅ ତାଙ୍କ ବାପା ଭାଇ ଏମାନେ ସମସ୍ତେ କମର୍ସିଆଲ ଟ୍ରାନଜାକ୍ସନ ସହିତ ଅନେକ ଗୁଡିଏ ବ୍ୟବସାୟ ଦେଖେଇଛନ୍ତି ସେଥିପାଇଁ ତାଙ୍କ ନାଁରେ କେସ୍ ରୁଜୁ ହେଇପାରିନି କିନ୍ତୁ ପ୍ରତାପ ଓ ତାଙ୍କ ଧର୍ମପତ୍ନୀ କୌଣସି ପ୍ରକାର ଟଙ୍କାର ହିସାବ ଦେଇପାରିନାହାନ୍ତି ତାଙ୍କ ନାଁରେ ଯେତିକି ଟଙ୍କାର ସମ୍ପତ୍ତି ରହିଛି ଆୟୁର ବହିର୍ଭୂତ ସମ୍ପତ୍ତି ବୋଲି ପୁରା ସ୍ପଷ୍ଟ ହେଇଛି ଏବଂ କିଛି ସମୟ ପରେ କୁହାଯାଉଛି ଯେ ତାଙ୍କର ପ୍ରତିକ୍ରିୟା ମଧ୍ୟ ଭିଜିଲାନ୍ସ ପକ୍ଷରୁ ମିଳିବ ଏବଂ ବଡ କଥା ହେଉଛି ଯେ ବର୍ତ୍ତମାନ ସୁଦ୍ଧା 14,87,00,000 ଟଙ୍କାର ଆୟୁର ବହିର୍ଭୂତ ସମ୍ପତ୍ତି ଠାବ ହେଲା ବାକି ସବୁ ଟଙ୍କାର ସେ ହିସାବ ନେଇସାରିଛନ୍ତି ହିସାବ ଟଙ୍କାଠୁ ଅଧିକା ଅଛି 14,87,00,000 ଟଙ୍କା ଏବଂ ତାଙ୍କ ଆୟ ଯେତିକି ସେ ଦର୍ଶାଇଛନ୍ତି ତାଙ୍କ ପୁଅ ନାଁରେ କିଛି ବ୍ୟବସାୟ ଦର୍ଶାଇଛନ୍ତି ତାଙ୍କ ବାପା ଭାଇଙ୍କ ନାଁରେ କିଛି ବ୍ୟବସାୟ ଦର୍ଶାଇଛନ୍ତି ଏବଂ ତାଙ୍କ ବାପା ଜଣେ ସରକାରୀ ଚାକିରିଆ ଯେହେତୁ ତାଙ୍କ ନାଁରେ ମଧ୍ୟ କିଛି ଲୋନ୍ ଟଙ୍କା ଥିବା ମଧ୍ୟ ଦର୍ଶାଇଛନ୍ତି ସବୁ ଦର୍ଶାଇବା ପରେ ବି ଯେତିକି ଟଙ୍କା ଠାବ କରିଛି ଭିଜିଲାନ୍ସ 1,87,00,000 ଅଧିକ ବୋଲି କୁହାଯାଉଛି ଏବଂ ଆୟଠାରୁ ଢେର ଗୁଣ ଅଧିକ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଏବଂ ଭିଜିଲାନ୍ସର ମଧ୍ୟ ସମ୍ପୂର୍ଣ୍ଣ ପ୍ରତିକ୍ରିୟାକୁ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପରବର୍ତ୍ତୀ ଖବରକୁ ମନ୍ତ୍ରୀ ତୁଷାର କାନ୍ତି ବେହେରାଙ୍କୁ ଅଣ୍ଟାମାଡ଼ କଳାହାଣ୍ଡିରେ ମନ୍ତ୍ରୀଙ୍କୁ କଂଗ୍ରେସ କର୍ମୀ କଳା ପତାକା ଦେଖାଇବା ସହ ଅଣ୍ଟାମାଡ଼ କରିଛନ୍ତି ମମିତା ମର୍ଡର ପ୍ରସଙ୍ଗରେ ମନ୍ତ୍ରୀଙ୍କ କଳାହାଣ୍ଡି ଗସ୍ତକୁ କଂଗ୍ରେସ ବିରୋଧ କରିଛି ମମିତା ମର୍ଡର ମାମଲାରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କରଙ୍କ ଇସ୍ତଫା ସହ ମମିତାଙ୍କୁ ନ୍ୟାୟ ଦାବି କରିଛି କଂଗ୍ରେସ ଏହା ପୂର୍ବରୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଗାଡ଼ିକୁ ମଧ୍ୟ ଅଣ୍ଟାମାଡ଼ ହୋଇଥିଲା ସେପଟେ କେନ୍ଦୁଝରରେ ମଧ୍ୟ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ କଳା ପତାକା ପ୍ରଦର୍ଶନ କେନ୍ଦୁଝର ଦରବାର ହଲ୍ଠାରେ ଜିଲ୍ଲା ଯୋଜନା ବୋର୍ଡ ମିଟିଂରେ ଯୋଗ ଦେବାକୁ ଯାଉଥିବା ବେଳେ ମନ୍ତ୍ରୀଙ୍କୁ କଳା ପତାକା ଦେଖାଇଲେ ବିଜେପି ଯୁବମୋର୍ଚ୍ଚା ଏହା ସହିତ ବିଜେପି କର୍ମୀମାନେ ମନ୍ତ୍ରୀଙ୍କୁ ଗୋ ବ୍ୟାକ୍ ନାରା ଦେଇଛନ୍ତି ମମିତା ମେହର ମର୍ଡର ମାମଲା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ଦାବିରେ ଭୁବନେଶ୍ୱରରେ ଏବିଇପି ପକ୍ଷରୁ ଜୋରଦାର ଆନ୍ଦୋଳନ ନବୀନ ବାସ ଘେରାଉ କରିବାକୁ ଗଲାବେଳେ ପୋଲିସ ସହ ଧସ୍ତାଧସ୍ତି ଶିଶୁ ଭବନ ଛକରେ ଆନ୍ଦୋଳନକାରୀଙ୍କୁ ଉଠାଇ ନେଲା ପୋଲିସ ରାଜ୍ୟ ସରକାର ଯେ ପର୍ଯ୍ୟନ୍ତ ପ୍ରକୃତ ଦୋଷୀକୁ ଫାଶୀ ଘୁଣ୍ଟରେ ନ ଝୁଲାଇଛେ ସେ ପର୍ଯ୍ୟନ୍ତ ବିଦ୍ୟାଧି ପରିଷଦ କେବେ ବି କ୍ଷମା ଦେବନି ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ବହିଷ୍କାର କରନ୍ତୁ ନହେଲେ ବିଦ୍ୟାଧି ପରିଷଦ ଆପଣଙ୍କ ଗାଦି ମଧ୍ୟ ଚ୍ୟୁତ କରିବ ସାରା ଷ୍ଟୁଡେଣ୍ଟ ଲିଡର ମାନେ ଲଢିବେ ସାରା ରାଜ୍ୟରେ ଷ୍ଟୁଡେଣ୍ଟ ମାନେ ଲଢିବେ ମୁଖ୍ୟମନ୍ତ୍ରୀ ନିଜକୁ ମଧ୍ୟ ଇସ୍ତଫା ଦେବାକୁ ପଡିବ ତୁରନ୍ତ ପ୍ରକୃତ ଆସାମୀକୁ ଦଣ୍ଡ ଦିଆଯାଉ ମମିତା ମର୍ଡର ବିକାଶ ଓ ଦୁର୍ନୀତି ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ ପ୍ରେସମିଟ୍ରେ ବିଜେଡି ଉପରେ ବର୍ଷିଲେ ଓଡ଼ିଶା ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ବିକାଶକୁ ମୁଦ୍ଦା କରି ନିର୍ବାଚନକୁ ଓହ୍ଲାଇବ ବିଜେପି ଲୋକଙ୍କ ପାଖରେ ପହଞ୍ଚାଇବେ ପିଏମ୍ଙ୍କ ବିକାଶମୁଖୀ କାମ ଓଡ଼ିଶାର ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ ରହିଛି ଗରିବଙ୍କ ବିକାଶ ପାଇଁ କାମ କରୁଛନ୍ତି ମୋଦି ସରକାର ଜନତା ପାଇଁ ତୈଳ ଦରରୁ ଟିକସ କମାଇଛି କେନ୍ଦ୍ର କେନ୍ଦ୍ର କମାଇଲା ଟିକସ କିନ୍ତୁ ସମାନ ପରିମାଣରେ ରାଜ୍ୟ ଦାମ କମାଇନି ସେହିପରି ମମିତା ମୃତ୍ୟୁ ଏକ ଦୁଃଖଦ ଓ ସମ୍ବେଦନଶୀଳ ଘଟଣା ସେପଟେ କାର୍ଯ୍ୟାନୁଷ୍ଠାନ ବଦଳରେ ରାଜ୍ୟ ସରକାର ଅପରାଧୀ ନେତା ମନ୍ତ୍ରୀଙ୍କୁ ସୁରକ୍ଷା ଦେଉଛନ୍ତି ହତ୍ୟାକାରୀ ଓ ଅପରାଧୀଙ୍କୁ ସୁରକ୍ଷା ଦେଉଛି ରାଜ୍ୟ ପ୍ରଶାସନ ଏହି ପ୍ରସଙ୍ଗରେ ଗୃହରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି ପୁରନ୍ଦେଶ୍ୱରୀ ସେହିପରି କାଳିଆ ଯୋଜନାରେ ବି ବଡ଼ ଦୁର୍ନୀତି କଥା ଉଠାଇଛନ୍ତି ରାଜ୍ୟ ପ୍ରଭାରୀ ତେବେ ରାଜ୍ୟରେ ହେଉଥିବା ବିକାଶ ପଛରେ କେନ୍ଦ୍ର ଯୋଜନାର ବଡ଼ ଭୂମିକା ରହିଛି କିନ୍ତୁ କେନ୍ଦ୍ରର ଯୋଜନାକୁ ହାଇଜାକ୍ କରୁଛନ୍ତି ରାଜ୍ୟ ସରକାର ପକ୍କା ଘର ଦେବାରେ କେନ୍ଦ୍ର ଭାଗିଦାରୀକୁ ରାଜ୍ୟ ଦେଖାଉନି
बीजेपी सत्ता जनता सेवा करिबार माध्यम से देशर प्रधान सेवक भाव काम कर प्रधानमंत्री ओडिशावासी राज्य में विकास चाहूले दल को भोट देवा अपील कर पुरंदेश्वरी। और जो उत्साह मैं देख रही हूँ अपनी कार्यकर्ताओं के अंदर, ऐसा लग रहा कि ये अभी से तैयार है, जो चुनाव आने वाले हैं 2024 में, उनके लिए हमारे कार्यकर्ता पूर्णतः तैयार है और वो चुनाव लड़ने के लिए, लड़ाई मैदान में उतरने के लिए उत्सुक भी है। ऐसा तो मुझे सीधा और साफ मेरे कार्यकर्ताओं से बात करने के बाद मुझे लग रहा है। और मैं यहाँ बताना चाहती हूँ आपके माध्यम से, यहाँ उड़ीसा के जो प्रजा है उनको बताना चाहती हूँ कि हम डेवलपमेंट को लेकर लोगों के पास जाएंगे, यही मुद्दा बनेगा हमारा उड़ीसा के चुनाव, आने वाले चुनाव में। और जो अच्छा काम हमारे प्रधानमंत्री नरेंद्र मोदी जी ने अभी देश को अपने प्रशासन के अंदर दे रहे हैं, उनको भी हम अपने कार्यकर्ताओं के माध्यम से लोगों तक लेके जाना चाहते हैं। सभी को पता है कि नरेंद्र मोदी जी शासन यानी के अधिकार में आए हुए 20 साल हुए, अधिकार माने 3 पर्याय उन्होंने गुजरात का मुख्यमंत्री के नाते, और अभी दूसरी बार देश के प्रधानमंत्री होने के नाते उनका 20 साल हुआ है प्रशासन में रहते हुए। और गुजरात में जैसे उन्होंने डेवलपमेंट किए थे, वैसे ही भारत देश को भी वृद्धि के पद पर अपने अच्छे कामों के द्वारा और अच्छी प्रशासन के द्वारा वो लेके जा रहे हैं। 2024 निर्वाचन पर पूर्व मध्य समान परिस्थिति जेन परिस्थिति 1980 मसीहारे थिला, अंजना मिश्र विलासिनी नु आरंभ कर अंजना मिश्र पर्यंत, से तत्कालीन एडवोकेट जनरल इंद्रजित रायंकर भूमिका, से भूमिका के नेकरी तथ्य प्रमाण, गोटे अबला महिला रो अभिजोग, से अभिजोग उपरे राज्य सरकार बेखातिर करवाटा, मुख्यमंत्री बेखातिर करवाटा, कौन से कार्यानुष्ठान ग्रहण नहीं करवाटा, विरोधी दल प्रतिवाद एवं आंदोलन एवं विरोधी दल आंदोलन कंठरोध करवार लगे सरकारी कलर एवं बलर प्रयोग जेन पृष्ठभूमि थिला, मते लागुछे 2024 निर्वाचन पूर्व समान परिस्थिति, समान प्रसंग, आईन श्रृंखला प्रसंग समान, सरकार चरित्र भी समान, सरकार आचरण भी समान, एवं पुलिस कार्यानुष्ठान मध्य समान, तेणु मत लगे इतिहास पुनरावृत्ति होबार लगी जाऊे 1980 मसीहार जेन्ता 117 118 120 संख्या पाई कांग्रेस 15 अटकीगला, मत लगे एक्जाक्टली से कांग्रेस जेन संख्या थी आज विजु जनता दल भी से संख्या अच्छी 1990 इलेक्शन पर कांग्रेस जेन दशा है नवीन बाबू वर्तमान भी आखि कुलुन तांकर भी दशा सामान हबार लगी जाऊे 2024 निर्वाचन रे। ममिता हत्यार निरपेक्ष तदंत और मंत्री दिव्यशंकर मिश्र इस्तफा दाबी करुछि कांग्रेस, से आसंता 12 तारीख में दल पक्ष ओडिशा बंद डाकरा दि जाप्रेक्षी कटक जिला सभापति मानस रंजन चौधरी अध्यक्षतार एक प्रस्तुति बैठक अनुष्ठित ओडिशा बंद को किपर शांतिपूर्ण और सफल से विषय आलोचना कर आसंका संध्या 5 एक मशाल शोभा दलय कार्यालय बाहरी सहर परिक्रमा कर जनसाधारण को सचेतनता कराइबा सहित विभिन्न महासंघर सहयोग लोड़ जरूरी कालीन सेवे बाधा दिजिव ना बंद को सफल करने को कटक सहर बासिंदा नवेदन कांग्रेस संपूर्ण भाव समर्थन अच्छी, पब्लिक समर्थन अच्छी, आम सब व्यवसाय अनुष्ठान ट्रक ओनर आसोसीएसन बस ओनर आसोसीएसन समस्त आम अनुरोध करूँ, पब्लिक सपोर्ट अच्छी, संपूर्ण भाव समर्थन मिले सन्देह ना। सका 6 दिन 12 पर्यंत बंद डाकरा दे पीसी सभापति निरंजन पट्टनायक आम संपूर्ण भाव शांतिपूर्ण भाव में बंद रखू, ए अशांति कौन प्रश्न उठना जी शोकरी चेकि आप उठेबार कौन मतलब अच्छी, ये काला आगे मूला मूला चोबेला भाया जिनस होती ना, सी ओडिया बुझुंट ना सी सेक्रेटेरी जा घर बाहर आपरे कथ पहुँचे तो सी बुझे सी तो किसी बुझा परिस्थिति ना, जेहतु सिंगल मैंडेट से पाई जहाँ चाहते से कर तक हिसाब से सी जो हिसाब से चाहते से हिसाब से करे आम विरोधी दल हिसाब से आम आम कर्तव्य करूँ, जनसाधारण बुझे प्रकृति में नवीन पट्टनायक कौन रोल करो भाई भाव में आगुरी पार्टी छिंकी देले डाले दुर्नीति मंत्री पद पड़ेगा
ଯାହା ବି ଟିକେ ହେଇଗଲେ ସାଙ୍ଗେ ସାଙ୍ଗେ ମନ୍ତ୍ରୀ ପଦ ପଳାଉଥିଲା, କିନ୍ତୁ ଆଜିକାଲି ମର୍ଡ଼ର ଦୁଇ ତିନିଟା ମର୍ଡ଼ର ତିନି ତିନିଟା ମର୍ଡ଼ର କରିକି ମଧ୍ୟ ଲୋକ ତାଙ୍କ ନିର୍ବାଚନ ମଣ୍ଡଳୀ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ନେତାମାନେ ମନ୍ତ୍ରୀମାନେ କରୁଛନ୍ତି, କିନ୍ତୁ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ପ୍ରୋଟେକ୍ସନ୍ ଦିଆହେଉଛି। ଆମେ ବିରୋଧୀ ଦଳ ହିସାବରେ ଆମେ କର୍ତ୍ତବ୍ୟ କରିବୁ, ସିଏ ଶୁଣିବେ ନ ଶୁଣିବେ ସେହା ଡିସାଇଡ଼ କରିବେ ଜନତା। ଏ ଆନ୍ଦୋଳନ ବର୍ତ୍ତମାନ ପୁରା ଜାରି ରହିବ, ଯେଉଁ ପର୍ଯ୍ୟନ୍ତ ତାକୁ ନ୍ୟାୟ ନ ମିଳିଛି, ଯେଉଁ ପର୍ଯ୍ୟନ୍ତ ମନ୍ତ୍ରୀ ପଦ ନ ଯାଇଛି, ମନ୍ତ୍ରୀକୁ ଆରେଷ୍ଟ କରା ନ ଯାଇଛି, ତାଲିକାଭୁକ୍ତ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆମର ବିରୋଧ ଜାରି ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। ଥାନା ଅଧିକାରୀ ସାଜିଛନ୍ତି ଜମି ବେପାରୀ। ଥାନା ପରିସରରେ କାମ ବଦଳରେ ଚାଲିଛି ଜମି ଡିଲ୍, ଟଙ୍କା ନେଣଦେଣ ଆଲୋଚନା କରୁଛନ୍ତି ଥାନା ଅଧିକାରୀ। ଥାନା ଭିତରେ ଚାଲିଛି ଜମି ଡିଲ୍, ଜମି ମାଲିକ ଜମି କିଣିବା ଲୋକଙ୍କ ମଧ୍ୟରେ ମଧ୍ୟସ୍ଥି ସାଜିଛନ୍ତି ଥାନା ଅଧିକାରୀ। ସମ୍ବଲପୁର ଜିଲ୍ଲା ଧନୁପାଲି ଥାନାରୁ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ବିଳାସପୁରରେ ରହୁଥିବା ଜଣେ ବ୍ୟକ୍ତିଙ୍କ ଜମି ସମ୍ବଲପୁରରେ 44 ଡିସମିଲ୍ ରହିଛି, ଯାହାକୁ କିଣିବାକୁ ସମ୍ବଲପୁର ଜଣେ ଗ୍ରାହକ ଧନୁପାଲି ଥାନା ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ। ଥାନା ଅଧିକାରୀ ଜଣକ ଉଭୟଙ୍କୁ ଡାକି ଥାନାରେ ଜମି କିଣାବିକା ନେଇ ଆଲୋଚନା କରିଥିବା ଅଭିଯୋଗ ହୋଇଛି। ଏମିତିକି କେତେ ଟଙ୍କାରେ ଜମି ବିକ୍ରି ହେବ, କେବେ ଜମି ବିକ୍ରି ହେବ, ସେ ନେଇ ଥାନା ଅଧିକାରୀ ଆଲୋଚନା କରିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀମାନେ ପ୍ରଶ୍ନ ଉଠାଇଛନ୍ତି। ତେବେ ଏନେଇ ସମ୍ପୃକ୍ତ ଥାନା ଅଧିକାରୀ କିମ୍ବା ସମ୍ବଲପୁର ଏସ୍ପି ମୁହଁ ଖୋଲି ନାହାନ୍ତି। ଗୋଟେ ବିଚିତ୍ର କଥା, ଏ ରାଜ୍ୟରେ ପ୍ରଶାସନ କେମିତି ଚାଲିଛି ତାର ମତେ ଯଦି କିଛି ବୁଝି ହେଉନି। ପୁଲିସ ଅଧିକାରୀ ସେ ରେଭିନ୍ୟୁ ମ୍ୟାଟରରେ ଦଲାଲି କରିବ, ଏସ୍ପି ଜାଣିଲେ ବି ଆକ୍ସନ୍ କିଛି ନାହିଁ। ମୁଁ ବୁଝିପାରୁନି ଯେ ପ୍ରଶାସନର ଗତି କୁଆଡ଼େ ଯାଉଛି, କ'ଣ କହୁଛନ୍ତି, ସେ କେତେ ସାହସ କଲା କେମିତି। ତାପରେ ଅଫିସିଆଲ ଲେଟର ଦେଇଛି, ସେ ଲେଟର ଭାଇରାଲ ହେଇଯାଇଛି, ସେ ନିଜ ସିଲ୍ ପିଟିକି ଚିଠି ଦେଇଛି, ଚିଠିରେ ଭାଇରାଲ ହେଇଯାଇଛି, ତା ନାଁରେ ଅଫିସିଆଲ ପ୍ରୋସିଡିଂ କାହିଁ ହେଉନି। ଆଉ ୱାଇ ନଟ୍ କଗ୍ନିଜେନ୍ସ ବିନ୍ ଟେକନ୍ ଏଗେନ୍ଷ୍ଟ ହିମ୍, ତାକୁ ତାକୁ ଇମିଡିଏଟ୍ ସସ୍ପେଣ୍ଡ ହେବା କଥା ଯେ ତାର ଚେୟାର ଆବ୍ୟୁଜ୍ କଲା। ଗୋଟେ ୱାଇସି ଜମି ଡିଲ୍ ଯେଉଁ ଚିଠି ଲେଖିବ, ଲିଖିତ ଚିଠି ଅଛି। ଆଉ ବର୍ତ୍ତମାନ ଦେଖନ୍ତୁ ଏ ସରକାରର ମାନେ ଅଫିସର ରାଜ, ପୁଲିସ ରାଜ, ଏସବୁ ପରିପ୍ରେକ୍ଷୀରେ ମାନେ ଥାନା ସମୂହ ବି ଯାହା ଯାହା ରହୁଛି, ଥାନାମାନେ ବି ନିଜେ ନିଜେ ମାନେ କୋର୍ଟର ଦାୟିତ୍ୱ ନିର୍ବାହ କରି ବସିଲେଣି, ଯେଉଁଟାକି ମାନେ ଗଣତାନ୍ତ୍ରିକ ରାଷ୍ଟ୍ର ପାଇଁ ଗୋଟେ ସତର୍କ ଘଣ୍ଟି। ମାନେ ଯେଉଁମାନେ ଆଇନ ଅଦାଲତର ପରିସରଭୁକ୍ତ ହେବା କଥା ସେଇଟା ଯଦି ଥାନାରେ ହେବ, ନିଶ୍ଚିତ ରୂପେ ମାନେ କିଭଳି ଭାବରେ ମାନେ ଥାନା ଗୁଡ଼ିକ ପରିଚାଳିତ ହେଉଛନ୍ତି ସେଇଟା ଗୋଟେ ଚର୍ଚ୍ଚାର ବିଷୟ ବର୍ତ୍ତମାନ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସମ୍ବଲପୁର ଆମ ରିପୋର୍ଟର ମଳୟ ଭୋଇଚଳି ରହିଛନ୍ତି। ମଳୟ, ଗୋଟିଏ ପଟେ ଥାନା ପରିସରରେ କିଭଳି ଜମି କେଳେଙ୍କାରୀ କଥା ସାମ୍ନାକୁ ଆସିଛି, ଆଉ ସେଥିରେ ପୁଣି ସମ୍ପୃକ୍ତ ରହିଛନ୍ତି ଥାନା ଅଧିକାରୀ, ସମ୍ବଲପୁର ଏସ୍ପିଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ଏବେ ସୁଦ୍ଧା ହସ୍ତଗତ ହୋଇପାରିଛି? ଦେଖନ୍ତୁ, ଯଦି ଦେଖିବା ଯେତେବେଳେ ଘଟଣା ଘଟିବାର ପାଖାପାଖି 2 ଦିନ ହେଲାଣି, କିନ୍ତୁ ଏସ୍ପି ଏ ନେଇ କୌଣସି ପ୍ରକାର ପ୍ରତିକ୍ରିୟା ରଖୁନାହାନ୍ତି କି ଅନ୍ୟପଟେ ଯେଉଁ ଥାନା ଅଧିକାରୀ କଥା କୁହାଯାଇଛି, ସେ ଥାନା ଅଧିକାରୀ ନା ଫୋନ୍ ରିସିଭ୍ କରୁଛନ୍ତି ନା କୌଣସି ପ୍ରକାର ପ୍ରତିକ୍ରିୟା ମଧ୍ୟ କ୍ୟାମେରା ସାମ୍ନାରେ ରଖୁଛନ୍ତି। କାହିଁକିନା ଯେତେବେଳେ ଜଣେ ଜମି ମାଲିକକୁ ବିଳାସପୁରରୁ ଡକା ହେଉଛି ସମ୍ବଲପୁରକୁ, ଆଉ ଏଠି ତାଙ୍କୁ ଡକା ହେଇକି ବସା ହେଉଛି ଦୀର୍ଘ ଘଣ୍ଟା ଧରିକି, ତାଙ୍କୁ ବାଧ୍ୟ କରାହେଉଛି, ତାଙ୍କୁ ଚାପ ପକାହେଉଛି ଯେ ଜମି ତାଙ୍କୁ ବିକ୍ରି କରିବା ପାଇଁ। କାହିଁକିନା ଯେତେବେଳେ ଯେଉଁ ଗ୍ରାହକ ଜଣକ କହିଥିଲେ ଏଇ ଜମି ଦରକାର, ତ ସେ ସମୟରେ ସିଧାସଳଖ ନିଜେ ଥାନା ଅଧିକାରୀ ଉକ୍ତ ଜମି ମାଲିକଙ୍କୁ ଫୋନ୍ କରିଥିଲେ ଓ ତାଙ୍କୁ ସମ୍ବଲପୁର ଡାକିଥିଲେ, କେଉଁଠି ନା କେଉଁଠି ଓଡ଼ିଶା ବାହାରୁ ବିଳାସପୁରରୁ ତାଙ୍କୁ ଡାକିଥିଲେ, ସମ୍ବଲପୁରକୁ ଆଣିଥିଲେ, ଆଉ ସମ୍ବଲପୁରରେ ଜମି ଡିଲ୍ ହୋଇଥିଲା। ଆଉ ଏ ଡିଲ୍ ମଧ୍ୟ ଥାନା ଭିତରେ, ଧନୁପାଲି ଥାନା ଭିତରେ ହୋଇଥିଲା, ଏହା ଭିତରେ ପୁରାପୁରି ନିଜେ ଥାନା ଅଧିକାରୀ ଥିଲେ, ଥାନା ଅଧିକାରୀ ତାଙ୍କର ସିଲ୍ ମୋହର ପଡ଼ିଛି, ଯେଉଁ କାଗଜପତ୍ରରେ ଏ କାମ ହୋଇଛି ସେ ନିଜେ ମଧ୍ୟ ନିର୍ଦ୍ଧାରିତ କରିଥିଲେ, କେତେ ଟଙ୍କାରେ ଜମି ବିକ୍ରି ହେବ, କେତେ ଜମି ରହିଥିଲା, ଏହାର ପଇସା କେବେ ଦେବେ, କିଭଳି ଦେବେ, ସେ ସମସ୍ତ ପ୍ଲାନ୍ ଥାନା ଭିତରେ ହୋଇଥିଲା। ସେ ଆସିଲା କିଛି ସହରବାସୀଙ୍କ ମଧ୍ୟ ପ୍ରତିକ୍ରିୟା ରଖିବା। ଆଜ୍ଞା, ଦେଖୁଛୁ ଯେ ଯେତେବେଳେ ଇଏ ଯେଉଁ ଜମି କିଣାବିକା କଥା ସାଧାରଣତଃ କୋର୍ଟ କଚେରୀ ହୋଇଥିବେ ବା ରେଭିନ୍ୟୁ ଡିପାର୍ଟମେଣ୍ଟ ହୋଇଥିବେ, କିନ୍ତୁ ଏ ଘଟଣା ଥାନା ଭିତରେ ହେବା ଦେଖ ବର୍ତ୍ତମାନ ସେ ଦେଖିବାକୁ ମିଳୁଛି। ଏଇଟା ତ ପୁରା ମାନେ ଯଦି କୁହାହେବ ଏଇଟା ଥାନା ଭିତରେ ଏଇସବୁ ଜମିବାଡ଼ି କୌଣସି କଥା ବି ମାନେ ହେବା କଥା ନୁହେଁ, ଯେହେତୁ ଏଇଟା ଗୋଟେ ଓକିଲ କାମ, ଏଇଟା କାହିଁ ରେଜିଷ୍ଟ୍ରି ଅଫିସର କାମ, ଏଇଟା ସେମାନଙ୍କର ଏଇ ଭିତରେ ପଶିକି ଏଇ ଜିନିଷ ଯେଉଁ କରୁଛନ୍ତି, ଅନ୍ୟ କାମ ଛାଡ଼ିକିରି ଏଇସବୁ ଜିନିଷ ଯେଉଁ କରୁଛନ୍, ସେଥିପାଇଁ ସମ୍ବଲପୁରରେ ଏଇସବୁ ଅବସ୍ଥା ହେଇଛି। ଯଦି ଜମିବାଡ଼ି ମାନେ ସମ୍ବନ୍ଧୀୟ ଜିନିଷ ଗୁଡ଼ାକ ଏବେ ନ ଜାଣିକିରି ଆଉ ପ୍ରେସର କରି ପଇସା ପାଇଁ ଯେଉଁ କାମ କରୁଛନ୍ତି, ଏଇଟା ତ ପୁରା ମାନେ ତାଙ୍କୁ କ'ଣ ଦଫା ଲାଗିବ, ଆଉ ସେମାନେ ଚାକିରି କରିକିରି ଏସବୁ ଜିନିଷ ଗୁଡ଼ା କରୁଛନ୍, ଏଇଟା ପୁରା ତାଙ୍କର ଉପରେ ଗୋଟେ ଅପରାଧିକ ଆଇନ ଅନୁସାରେ ଗୋଟେ ତାଙ୍କୁ ଆକ୍ଟ ଲାଗିବା କଥା, ମାନେ ଗୋଟେ ତାଙ୍କୁ ଆରେଷ୍ଟ ବି ହେବା କଥା। ସେମାନେ ଏଇସବୁ ଜିନିଷ ନ ଜାଣିକିରି ଯେଉଁ କାମ ଗୁଡ଼ା କରୁଛନ୍, ଏଇଟା ଚାପ କରିକିରି ଗୋଟେ ବାହାର ଲୋକକୁ ଡାକିକିରି ଯେଉଁ ପଇସା ପତ୍ର କାରବାର ହେଉଛେ, ଏଇଟା ପୁରା ତାମାନେ ଅନ୍ୟାୟ ହେଉଛେ। ଆଉ ଯେଉଁ କାମ କରିବା କଥା ସେମାନେ ନ କରିକିରି ସେମାନେ ଏଇ ଜିନିଷରେ ମାତିଛନ୍ତି।
ଆଜି ସମ୍ବଲପୁର ଦେଖନ୍ତୁ ଯେତେ ଅପରାଧିକ କାର୍ଯ୍ୟରେ ଚାଲିଛି, ବିଭିନ୍ନ ପ୍ରକାର ଆହୁରି ବହୁତ ଜିନିଷ ହୁଏ ସମ୍ବଲପୁରରେ, ସେ କାମ ନ କରିକି ଛାଡ଼ିକିରି ଏମାନେ ଏଇ କାମରେ ମାତିଛନ୍ତି। ତ ଭବିଷ୍ୟତରେ ଯଦି ଏମିତି ନ ମାନେ ଯଦି ରୋକା ନଯିବ ହେଲେ ଆଗାମୀ ଦିନରେ ଏଇଟା ବହୁତ ଖରାପ ହେବ, ଆଉ ଏଥିପାଇଁ ସରକାର ଦାୟୀ ରହିବେ। ଆଜ୍ଞା ଆଜ୍ଞା ଆପଣ କ'ଣ କହିବେ, ଦେଖୁଛୁ ଯେ ଗୋଟେ ଥାନା ଅଧିକାରୀ ଥାନା ଭିତରେ ଜମି ମାଲିକ ଆସନ୍ତି, ଜମି ଗ୍ରାହକ ଆସନ୍ତି, ଥାନା ଭିତରେ ଡିଲ୍ ହେଉଛି ଯେ କେତେ ଟଙ୍କାରେ ଜମି ବିକ୍ରି ହେବ ଆଉ କ'ଣ କେତେ ପଇସା ଦେବେ, ଇଏ ଘଟଣା କେମିତି ଥାନା ଭିତରେ ହେଇପାରୁଛି? ଏ ତ ଚାହିଁଲେ ତ ଇଏ କମ୍ସମ୍ ରେଭିନ୍ୟୁ ଅଫିସ୍ରେ ହେବାଥାନ୍ତା, କୋର୍ଟ କଚେରୀ ହେଇପାରିଥାନ୍ତା। ନିଶ୍ଚୟ ଭାବେ ଥାନା ଭିତରେ ଡିଲ୍ ହେବାଟା ବହୁତ ନିନ୍ଦନୀୟ ବିଷୟ। ଜମି ବାଡ଼ି ସାଧାରଣତଃ ଡିଲ୍ ହୋଇଥାଏ ତହସିଲ ଅଫିସ୍ରେ। ବିଲକୁଲ, ଏଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି ଯେ ଏଭଳି ଏକ ନିନ୍ଦନୀୟ ଘଟଣା ଉପରେ କାହିଁକି ଏବେ ସୁଦ୍ଧା ସମ୍ବଲପୁର ଏସ୍ପି ମୁହଁ ଖୋଲି ନାହାନ୍ତି, ଆଉ ସବୁଠୁ ବଡ଼ ପ୍ରଶ୍ନ ଆସୁଛି ଯେ ଥାନା ଅଧିକାରୀଙ୍କୁ ଏ ଅନୁମତି କିଏ ଦେଲା, ଯେତେବେଳେ କି ଜମି ଡିଲ୍ କଥା ଆସୁଛି ବା ଜମି ବେପାର କରିବା ଏ ଅଧିକାର ତାଙ୍କୁ କିଏ ଦେଲା, ଏ ଅନୁମତି ତାଙ୍କୁ କିଏ ଦେଲା, ଗୋଟେ ବଡ଼ ପ୍ରଶ୍ନ ଆସୁଛି। ବହୁତ ବହୁତ ଧନ୍ୟବାଦ ସମ୍ବଲପୁର ଆମ ରିପୋର୍ଟର ମଳୟ ଭୂଇ ଆମ ସହିତ ଯୋଡ଼ି ହୋଇଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଉତ୍ତର ଭାରତ ବିଶେଷ ଭାବେ ବିହାରୀ ସମ୍ପ୍ରଦାୟଙ୍କ ଦ୍ୱାରା ପାଳିତ ଗଣପର୍ବ ଛଟ୍ର ଆଜି ପ୍ରଥମ ଦିବସ। ଲୋକଙ୍କ ଆସ୍ଥାର ମହାପର୍ବ ଛଟ୍ ପୂଜା ରାଜ୍ୟର ବିଭିନ୍ନ ସ୍ଥାନରେ ଆୟୋଜିତ ହୋଇଛି। କରୋନା ସଙ୍କଟ ମଧ୍ୟରେ ବି ଲୋକେ ସମ୍ପୂର୍ଣ୍ଣ ଭକ୍ତିଭାବ ସହିତ ଏହି ପର୍ବକୁ ପାଳନ କରୁଛନ୍ତି। ଆଜି ପ୍ରଥମ ଦିନରେ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ ବ୍ରତଧାରୀ। ଉଦିତ ସୂର୍ଯ୍ୟଙ୍କୁ ଆସନ୍ତାକାଲି ଅର୍ଘ୍ୟ ପ୍ରଦାନ ପରେ ଶେଷ ହେବ ଛଟ୍ ପୂଜା। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ପ୍ରକାଶ ରଣା ଆମ ରିପୋର୍ଟର ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି ହେଉଛି ପ୍ରଥମ ଦିନ ଏ ଛଟ୍ ପୂଜାର, ବିଶେଷ ଭାବେ ସେଠାକାର କିଭଳି ମାହୋଲ ଦେଖୁଛନ୍ତି ଏବଂ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କ ପକ୍ଷରୁ କ'ଣ ସବୁ ପ୍ରତିକ୍ରିୟା ଆସୁଛି? ଆଜି ଛଟ୍ ପୂଜାର ପ୍ରଥମ ଦିନ, ବିଶେଷ ଭାବେ କିଭଳି ମାହୋଲ ଦେଖୁଛନ୍ତି ପୂଜାରେ ଏବଂ ଯେଉଁମାନେ ଦର୍ଶକ ରହିଛନ୍ତି, ଯେଉଁମାନେ ଶ୍ରଦ୍ଧାଳୁ ରହିଛନ୍ତି ସେମାନଙ୍କ ଭିତରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି? ଦେଖନ୍ତୁ ମାଧୁରୀ, ଆଜି ହେଉଛି ଗଣପର୍ବ ଛଟ୍କୁ ପାଳନ କରୁଛି ସମଗ୍ର ଭାରତବର୍ଷ। କେବେ ଇଏ ପୂର୍ବାଞ୍ଚଳର ମହାପର୍ବ ହେଇଥିଲା, ବିହାରୀମାନଙ୍କ ସମ୍ପ୍ରଦାୟ ବିହାରୀମାନଙ୍କର ଗଣପର୍ବ ଥିଲା, କିନ୍ତୁ ଏବେ ଇଏ ସମଗ୍ର ଭାରତବର୍ଷ ସମର ହିନ୍ଦୁତ୍ୱ ହିନ୍ଦୁମାନଙ୍କର ହେଉଛି ଗଣପର୍ବ। ଆଜି ଆମେ ଝାରସୁଗୁଡ଼ାର ଏଇ ଚୌକିପଡ଼ା ସ୍ଥିତ ଜଳାଶୟ ପାଖେ ପହଞ୍ଚିଛୁ। ଏଠି ଆପଣ ଦେଖିପାରୁଥିବେ କେତେ ଭିଡ଼, କେମିତି ଯେଉଁମାନେ ଅଛନ୍ତି ଭକ୍ତମାନେ କେମିତି ପୂଜା ପାଇଁ ଏଠି ଭିଡ଼ ହୋଇଛନ୍ତି। ଆସନ୍ତୁ ସ୍ଥାନୀୟ ଲୋକଙ୍କୁ ପଚାରି ବୁଝିବା କି ଆଜ୍ଞା ଏଇ ଯେଉଁ ଆପଣଙ୍କର ଯେଉଁ ପୂଜା ହେଉଛି, ଏଠି ପୂଜାପାଠ ହେଉଛି, ଇଏ କେତେ ଦିନ ଧରି ପୂଜା ଚାଲେ, ଆପଣଙ୍କର କ'ଣ କ'ଣ ରୀତିରିବାଜ ଅଛି, ଏ ବିଷୟରେ ଆପଣମାନେ କିଛି କ'ଣ କହିବାକୁ? ମୁଁ ପବନ ସିଂ ଯାଦବ, ଏଇ ୱାର୍ଡ଼ର 15 ବର୍ଷ କାଉନସିଲର ଅଛି। ଏଇ ପୂଜାଟା ଆମର 15 ଦିନ ଆଗରୁ ଚାଲେ, ଏହାର ପୁରା ଶୁଦ୍ଧ ହିସାବରେ ପୂଜାଟା ହୁଏ, ମାଂସାହାରୀ ଏକଦମ ବନ୍ଦ। ଆଉ ଆପଣଙ୍କର ଏଇ ପୂଜାଟା ସବୁ ସମୟରେ ଯେଉଁ ଅଛି, ଏଇ ପୂଜାଟା କେବଳ ପୂର୍ବାଞ୍ଚଳ ପାଇଁ ଆଉ ବିହାର ପାଇଁ ରହିଲା ନାହିଁ, ଏଇଟା ଆଜି ସମଗ୍ର ଭାରତ କ'ଣ ସମଗ୍ର ଭାରତ ସମଗ୍ର ବିଶ୍ୱରେ ଏଇ ପୂଜାଟା ହେଉଛି, ସମଗ୍ର ବିଶ୍ୱରେ ଏଇ ପୂଜାଟା ହେଉଛି। ଏଇ ପୂଜାର ମହତ୍ତ୍ୱଟା ଅଛି, ଯେଉଁମାନେ ଏହାର ଉପାସନା କରନ୍ତି ସେଇମାନେ 36 ଘଣ୍ଟା ଉପବାସ ରହନ୍ତି, 36 ଘଣ୍ଟା। 4 ଦିନଠୁ ଆଗଠୁ ପୂଜାଟା ଷ୍ଟାର୍ଟ ହେଇଯାଏ। 8 ତାରିଖ ଆପଣଙ୍କର ନାହାଏ ଖାଏ ହେଲା, 9 ତାରିଖ ଆପଣଙ୍କର ଖର୍ନା ହେଲା, ଆଜି 10 ତାରିଖ ଅଛି। ଆଜି ସନ୍ଧ୍ୟା ସମୟରେ ସୂର୍ଯ୍ୟ ଦେବତା ବୁଡ଼ିବା ସୂର୍ଯ୍ୟ ଦେବତାକୁ ଉପାସନା କରାଯିବ, ପୂଜା ଅର୍ଚ୍ଚନା କରାଯିବ। ଆଉ କାଲି 11 ତାରିଖ ଦିନେ ସକାଳେ ସୂର୍ଯ୍ୟ ଉଦୟ ହେବେ, ସୂର୍ଯ୍ୟ ଉଦୟ ସୂର୍ଯ୍ୟକୁ ପୂଜା ଅର୍ଚ୍ଚନା କରାଯିବ। ଏହି ପୂଜାଟା ଏହି ପୂଜାରେ ଲୋକମାନଙ୍କର ବହୁତ ମନସ୍ମୃତି ରହେ, ବହୁତ ଲୋକ ବହୁତ କିଛି ମାନତା କରିଥାନ୍ତି, ସେମାନଙ୍କର ମାନତାଟା ପୂର୍ଣ୍ଣ ମଧ୍ୟ ହୁଏ, ତା ପାଇଁ ଏ ପୂଜାଟା ବହୁତ ଭଲ ଭାବରେ ହୁଏ ଆଉ ବହୁତ ଉତ୍ସାହରେ ହୁଏ।
देखले तो 36 घंटा निर्जल उपवास रखा जाए पूजा पे साधारण पूजा नुह ता छे पूजार विशेषत्व होची एटी सबुठी हमें पूजा हुए उदयगामी सूर्य को किंतु एटी अस्तगामी सूर्य को पूजा कर जाए ता छड़ा ए जेंती सब व्रत अछि ओसा व्रत को पालन करती केवल महिला माने किंतु ए जो छठ पूजा अछि एटी महिला और पुरुष उभय पालन करती दीर्घ 36 घंटा उपवास रहिला परे आज जमी अर्घ्य दान करेंगे अस्त सूर्य को आसंता काली पूजार शेष दिन काली उदयगामी सूर्य को अर्घ्य दे ए पूजा को समापन करेंगे ताले आसतु आउ जे अच्छा आम भक्त पचार बुझा कि भैया आप लोग जो पूजा करते हैं इसमें और क्या क्या जैसे कि आप लोगों को फल फ्रूट ऐसा क्या टाइप का जो बड़ा बहुत बड़ा सा कटोरी लेके टोकरी लेके आते हैं उसमें क्या रहता है? उसको हम लोग डाला बोलते हैं और ये हमारा कार्तिक महीना में छठ पूजा होता है। दीपावली के 6 दिन के बाद ये छठ पूजा मनाया जाता है। हम लोग डूबते सूरज को भी अर्घ देते हैं और निकलते सूरज को भी हम लोग अर्घ देते हैं। ये हमारा हर साल के भांति इस साल भी धूमधाम से मनाया जा रहा है। कोविड के लेके पिछले साल थोड़ा कम था। छठ पूजा एवं बिहारी संप्रदाय पर्व को बेस धूमधाम से पालन करुछन्ते सभी। पूर्वधर पात प्रकाश रणाव रिपोर्टर आम सहित जोड़ रही अच्छा परवर्ती खबर को सुदीप्त राय इंडियन ऑयल रो प्रथम ओडिया निर्देशक भाबे नियुक्त। प्रधानमंत्री नरेंद्र मोदी को पूर्व भारत विकास पाई ओडिशा को प्राधान्य अवसर में श्री सुदीप्त राय को इंडियन ऑयल कंपनी रो निर्देशक रूपे दायित्व देछन्ते। श्री राय ओडिशा सरकार को जोगाण विभाग अधीन रे दुई दुई थर अध्यक्ष भाबे सुचारू रूपे कार्यभार तुलाइथिले। तांको अध्यक्षता समय रे चासी मानों कठु धान किणा हेबा और राज्य में दुई टंकिया चाउल जोगाण कार्यक्रम आरंभ करा जायतिला। से बीजेपी राष्ट्रीय संपादक कार्य सह राज्य बीजेपी विभिन्न पद पदवी विभिन्न संगठन दायित्व रे कार्य करबा सह वर्तमान राज्य बीजेपी मुखपात्र रूपे अवस्थापित अछन्ति। आंध्र ट्रलर बुलुची ओडिशार ऋषिकुल्या मुहाण में अलिव रिडले बड़ विपद। नो फिशिंग जोन रे बेआईन भाव मछ धरुवा बेले आंध्रप्रदेश एक ट्रलर जबत होतीसह 8 मत्स्यजीवी को अटक रखी। गंजाम जिला ऋषिकुल्या उपकूल समुद्र में अलिव रिडले मिलन ऋतु चली किसी निर्दिष्ट अंचल में मत्स्यजीवी मछरवा मना कि आंध्रप्रदेश एक ट्रलर में 8 जन मत्स्यजीवी बेआईन मछ मार्वा वन विभाग पक्षर उक्त ट्रलर को जबत करने 8 जन को अटक रखि अधिक तदंत जारी रही। समय सारी बुलेटिन कही रखु नमस्कार।